ଚଳିତ ଦିନିକିଆ ବିଶ୍ୱକପ୍ର 12ତମ ମ୍ୟାଚ୍ରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରି ଅନେକ ରେକର୍ଡ ସ୍ଥାପନ କରିଛି। ବିଶ୍ୱକପ୍ରେ ଭାରତ ପୂର୍ବରୁ 7 ଥର ଜିତିଥିବା ବେଳେ ଏବେ ଉକ୍ତ ରେକର୍ଡ 8-0ରେ କାଏମ ରହିଛି। ଏ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଥିବା ବେଳେ ଭାରତ ମାଟିରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ ଦଳ। ଶେଷରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ପରାଜୟ ହୋଇଛି ବାବର ସେନା। ତେବେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏକ ଖବରକୁ ନେଇ ଏବେ ବି ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ଗୁଜରାଟର ରୂପ ଶେଖ୍ ନାମକ ଜଣେ ସୁନା ଦୋକାନର ମାଲିକ ରୋହିତ ଶର୍ମାଙ୍କ ପାଇଁ ଏକ ପୁରସ୍କାର ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ସେ ଏକ ଗଣମାଧ୍ୟମ ସମ୍ମୁଖରେ ଏହି ପୁରସ୍କାର ଘୋଷଣା କରିଛନ୍ତି। ବ୍ୟବସାୟୀ ଜଣକ 900 ଗ୍ରାମ ଓଜନର ଏକ ଛୋଟିଆ ସୁନା କ୍ରିକେଟ ୱାର୍ଲଡ କପ୍ ଟ୍ରଫି ପ୍ରସ୍ତୁତ କରିଛନ୍ତି। ଅନୁଷ୍ଠିତ ହୋଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ପରେ ସେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଉପହାର ଦେବା ପାଇଁ ଘୋଷଣା କରିଥିଲେ। ସେ କହିଥିଲେ, ମୁଁ ରୋହିତ ଶର୍ମାଙ୍କୁ ଏହି ଟ୍ରଫିଟିକୁ ପ୍ରଦାନ କରିବାକୁ ଚାହେଁ। ଯଦି ମ୍ୟାଚ୍ ସରିବା ପରେ ମୁଁ ସୁଯୋଗ ପାଏ, ତାହେଲେ ନିଶ୍ଚୟ ମୁଁ ଏହି ଟ୍ରଫି ରୋହିତ ଶର୍ମାଙ୍କୁ ଦେବି। ତେବେ ଏହି ମ୍ୟାଚ୍ ଶେଷ ହୋଇଯାଇଥିବା ବେଳେ ସେ ଉପହାର ପ୍ରଦାନ କରିବାକୁ ସୁଯୋଗ ପାଇନଥିବା କୁହାଯାଉଛି। ସୁନାରେ ନିର୍ମିତ ଏହି ଟ୍ରଫି ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ଟ୍ରଫିର ଭିଡିଓ ଓ ଉପହାର ପ୍ରଦାନକାରୀଙ୍କ ପ୍ରତିକ୍ରିୟା ଏଏନ୍ଆଇରେ ପ୍ରକାଶ ପାଇଥିଲା। Bureau report, Abhay news Odisha.